ଡ୍ୟାମ୍ ହେଉଛି କୌଣସି ନଦୀ ବା ନାଳରୁ ବୋହି ଯାଉଥିବା ଅକାତ ପାଣି ଅଟକାଇ ସେହି ପାଣିରୁ ବିଜୁଳି ଓ ଖରାଦିନେ ଜଳସେଚନ କରିବା ପାଇଁ ଡ୍ୟାମ୍ ତିଆରି କରାଯାଏ। ଅନେକ ସମୟରେ ବନ୍ୟା କାରଣରୁ ଡ୍ୟାମ୍ରେ ପାଣି ଅଧିକ ହେବା କାରଣରୁ ଡ୍ୟାମ୍ ଖତରନାକ ଲାଗିଥାଏ। ଡ୍ୟାମ୍କୁ ଖତରନାକ ଡ୍ୟାମ୍ ମଧ୍ୟ କୁହାଯାଏ। ଆଜି ଆମେ ଆପଣଙ୍କୁ ଓଡ଼ିଶାର 5ଟି ଭୟଙ୍କର ବା ଖତରନାକ ଡ୍ୟାମ୍ କେଉଁଠି ଅଛି ସେହି ବିଷୟରେ କହିବାକୁ ଯାଉଛୁ। ପ୍ରଥମଟି ହେଉଛି ହୀରାକୁଦ ଡ୍ୟାମ୍, ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ହୀରାକୁଦ ଡ୍ୟାମ୍। ଏହା ଓଡ଼ିଶାର ବୃହତ୍ତମ ଡ୍ୟାମ୍ ଅଟେ। ଏହି ଡ୍ୟାମ୍ର ଲମ୍ବା 4.8 କିଲୋମିଟର ଓ ଉଚ୍ଚତା 200 ଫୁଟ। ଏହି ଡ୍ୟାମ୍ରେ ମୋଟ 98ଟି ଗେଟ୍ ଅଛି। ସେଥିମଧ୍ୟରୁ 64ଟି ସୁଇଚ୍ ଗେଟ୍ ଓ 34ଟି ଗ୍ରେଟ୍ ଗେଟ୍ ଅଛି। ଏହି ଡ୍ୟାମ୍ର ପାଣି ପ୍ରାୟ 55 କିଲୋମିଟର ଦୂର ଯାଏଁ ରହିଛି। ଯେବେ ଅଧିକ ବର୍ଷା ହୋଇଥାଏ ଏହି ଡ୍ୟାମ୍ ଖତରନାକ ଦେଖା ଯାଇଥାଏ। 2 ନମ୍ବର ଡ୍ୟାମ୍ ରେଙ୍ଗାଲି ଡ୍ୟାମ୍, ଅନୁଗୁଳ। ଅନୁଗୁଳ ଜିଲ୍ଲାର ପାଖାପାଖି 70 କିଲୋମିଟର ଦୂରରେ ରେଙ୍ଗାଲି ଗାଁ ପାଖରେ ରହିଛି ରେଙ୍ଗାଲି ଡ୍ୟାମ୍। ଓଡ଼ିଶାର ହୀରାକୁଦ ଡ୍ୟାମ୍ ପରେ ଏହା ଦ୍ୱିତୀୟ ବୃହତ୍ତମ ଡ୍ୟାମ୍। ଏହି ଡ୍ୟାମ୍ ମଧ୍ୟ ବହୁତ ଖତରନାକ। ଏହି ଡ୍ୟାମ୍କୁ 1975ରେ ତିଆରି କରାଯାଇଥିଲା। ଏହି ଡ୍ୟାମ୍ର ଉଚ୍ଚତା 70.5 ମିଟର ଓ ଲମ୍ବା 1040 ମିଟର। ଏହି ଡ୍ୟାମ୍ର ଆୟୁଷ 100 ବର୍ଷ ହୋଇଥିଲା। ଏଥିରୁ ଭାବିପାରୁଥିବେ ଏହା କେତେ ଖତରନାକ। ତୃତୀୟ ନମ୍ବର ଇନ୍ଦ୍ରାବତୀ ଡ୍ୟାମ୍, କଳାହାଣ୍ଡି। ଇନ୍ଦ୍ରାବତୀ ଡ୍ୟାମ୍କୁ ଓଡ଼ିଶାର ପ୍ରାୟ କେନ୍ଦ୍ର ବୋଲି କୁହାଯାଏ। ଏହି ଡ୍ୟାମ୍ଟି 2001 ମସିହାରେ ତିଆରି କରାଯାଇଥିଲା। ଏହି ଡ୍ୟାମ୍ର ଉଚ୍ଚତା 45 ମିଟର ଓ ଲମ୍ବ 539 ମିଟର। ଏହି ଡ୍ୟାମ୍ରୁ 600 ମେଗାୱାଟର ବିଜୁଳି ବାହାରିଥାଏ। ଅଧିକ ବର୍ଷ ହେଲେ ଏହି ଡ୍ୟାମ୍ ବହୁତ ଖତରନାକ ଦେଖାଯାଏ। ଚତୁର୍ଥ ନମ୍ବର ଡ୍ୟାମ୍ ସାପୁଆ ଡ୍ୟାମ୍, ଢେଙ୍କାନାଳ। ଏହି ଡ୍ୟାମ୍ଟି ଦେଖିବାକୁ ସାପ ଭଳି ଅଙ୍କାବଙ୍କା ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ଏହି ଡ୍ୟାମ୍ର ପାଣିରୁ ଖରିଫ ଫସଲ 855 ହେକ୍ଟର ଏରିଆରେ ହୋଇଥାଏ। ଢେଙ୍କାନାଳର ହିନ୍ଦୋଳ ବ୍ଲକରେ ଏହି ଡ୍ୟାମ୍ ରହିଛି। ଏହି ଡ୍ୟାମ୍ ପାଖରେ ସୁନ୍ଦର ଜଙ୍ଗଲ ମଧ୍ୟ ଅଛି। ଏଠାକୁ ଲୋକେ ଗାଧୋଇବାକୁ ଆସିଥାନ୍ତି, କିନ୍ତୁ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତେବେ ଭାବନ୍ତୁ ଏହି ଡ୍ୟାମ୍ କେତେ ଖତରନାକ ଅଟେ। 5ମ ନମ୍ବର ଡ୍ୟାମ୍ ମନ୍ଦିରା ଡ୍ୟାମ୍, ସୁନ୍ଦରଗଡ଼। ଏହି ଡ୍ୟାମ୍ ରାଉରକେଲାର ଏକ ପ୍ରସିଦ୍ଧ ଡ୍ୟାମ୍ ଅଟେ। ଏହି ଡ୍ୟାମ୍କୁ ଶଙ୍ଖ ନଦୀରୁ ନିର୍ମାଣ କରାଯାଇଛି। ଏହି ଡ୍ୟାମ୍ରୁ ପାଣି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯାଇଥାଏ। ଏହି ଡ୍ୟାମ୍ରୁ 2400 ପରିବାର ସ୍ଥାପିତ ହୋଇଥିଲେ। ବନ୍ଧୁଗଣ, ଆପଣମାନଙ୍କର ଏହା ଉପରେ ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।